ଯାଜପୁର ଜିଲ୍ଲା ପ୍ରଭାକରପୁରର 72 ବର୍ଷୀୟ ସୁବାସ ଦାସ ବୟସର ଅପରାହ୍ନରେ ମଧ୍ୟ ସେ ଆଜି ବି କର୍ମତତ୍ପର। ଚିତ୍ର ଆଙ୍କିବାର ପ୍ରବଳ ଇଚ୍ଛା ଶକ୍ତି ତାଙ୍କୁ ଆଜି ସଫଳ ଚିତ୍ରଶିଳ୍ପୀ ଭାବରେ ଗଢ଼ି ତୋଳିଛି। ତାଙ୍କର ପ୍ରତିଟି ଚିତ୍ରରେ ରହିଥାଏ ବାସ୍ତବତା। କେବଳ ଚିତ୍ର କାହିଁକି, ମାଟି କିମ୍ବା ସିମେଣ୍ଟରେ ମଧ୍ୟ ଅତି ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରିପାରନ୍ତି। ଅନେକ ମଞ୍ଚ ନାଟକ ଏବଂ ଯାତ୍ରାରେ ସମସ୍ତ କଳାକାରଙ୍କୁ ଅତି ସୁନ୍ଦର ଭାବରେ ମେକଅପ୍ ଦେଇପାରନ୍ତି। ସେଥିପାଇଁ ତ ତାଙ୍କୁ ସମସ୍ତେ ସ୍ନେହରେ ଡାକନ୍ତି ସୁବାସ ନନା। ତାଙ୍କ କହିବା ଅନୁସାରେ ବୟସ ସାମାନ୍ୟ ଗୋଟିଏ ସଂଖ୍ୟା, ଯଦି ଇଚ୍ଛା ଶକ୍ତି ଥାଏ ତାହେଲେ ଗୋଟେ ବ୍ୟକ୍ତି ସବୁକିଛି କରିପାରିବ। ମୁଁ ଏ କାମ ଆଜିକି 20 ବର୍ଷ ବୟସ ଯେତେବେଳେ ମୋତେ ଚାଲିଥିଲା, 20 ବର୍ଷ ବୟସରୁ ମୁଁ ଏ ମୂର୍ତ୍ତି କାମ ଆଉ ଡ୍ରାମା ମେକଅପ୍ ଆଉ ବାକି ଅନ୍ୟାନ୍ୟ ଚିତ୍ର କାମ ବିଭିନ୍ନ ପ୍ରକାର କଳାର କାରିଗରୀ ପ୍ରଦର୍ଶିତ କରିଥାଏ। ଆଉ ମୁଁ ବିଶେଷ କରିକି ଯେତେବେଳେ ସେ 20 ବର୍ଷ ବୟସରେ ମୁଁ କଟକରେ କାମ କରୁଥିଲି, ସେ କୁମାର ସାହିରେ ହେଉଛି, କଟକ କୁମାର ସାହିରେ ହେଉଛି ମୋର ଶିକ୍ଷା, ମୋ ଗୁରୁ ହେଉଛନ୍ତି ରାଧାନାଥ ମୁଦୁଲି, ମୁଁ ସେଇଠି ହିଁ କାମ କରୁଥିଲି। ତାପରେ ଏଠି ଆସିକି ମୂର୍ତ୍ତି ଫୁର୍ତ୍ତି କାମ କରିବାରେ ମୋର ପରିଚୟ ସୃଷ୍ଟି ହେଲା, ଆଉ ପରିଚୟ ସୃଷ୍ଟି ପରେ ପରେ ମୁଁ ସବୁଆଡ଼େ ପରିଚିତ ହୋଇଗଲି, ଆଉ ମୋତେ ବିଶେଷ କରି ସମସ୍ତେ ସୁବାସନା ବୋଲି ଡାକନ୍ତି। ଆଉ ମୁଁ ସବୁବେଳେ ଏଇ ଚିତ୍ର କାମ, ମୂର୍ତ୍ତି କାମ ଆଉ ଅନ୍ୟାନ୍ୟ ବାବଦରେ ଯେଉଁ ଲେଖାଲେଖି କାମ ସବୁ ଥାଏ। ଶାନ୍ତିଲତା ଦାସ, ଆଉ ମୋର ବୟସ ହେଉଛି 67 ବର୍ଷ, ମୁଁ ତାଙ୍କର ସ୍ତ୍ରୀ। ସବୁବେଳେ ତାଙ୍କ କାମ ହିଁ ମୋତେ ବହୁତ ଭଲ ଲାଗେ, ତାଙ୍କୁ ଉତ୍ସାହିତ କରେ କାମ କରିବା ପାଇଁ। ଆଉ ସେ ନିଜର ବାଲାନ୍ସ ରଖିକି ସେ ବହୁତ ବଡ଼ ବଡ଼ କାମ ବି କରନ୍ତି, ସେଟିଂ ପେଣ୍ଟିଂ ସବୁ କିଛି କରନ୍ତି, ଆଉ ମୂର୍ତ୍ତି ବି କରନ୍ତି ଭଲ, ଯେଉଁଠି କରନ୍ତି ନିଖୁଣ ଭାବରେ ମୂର୍ତ୍ତି କରନ୍ତି, ଯିଏକି ସମସ୍ତଙ୍କର ପସନ୍ଦ ଯୋଗ୍ୟ ହୁଏ ସେ ମୂର୍ତ୍ତି। ଆଉ ଯାହା ହେଲେ ବି ସେ କୌଣସି କାମକୁ କେବେ ପଛାନ୍ତି ନାହିଁ, ସବୁବେଳେ ସେ ଆଗଭର ହେଇକି ସବୁ କାମ କରନ୍ତି। ପୁଅ ବୋହୂ ନାତି ନାତୁଣୀଙ୍କୁ ନେଇ ବେଶ ହସଖୁସିରେ ଚାଲେ ତାଙ୍କ ପରିବାର। ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ନିଜର କାରୁକାର୍ଯ୍ୟ ପାଇଁ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେବଳ ଏତିକି ନୁହେଁ, ଅନେକ ନାଟକ ଏବଂ କବିତା ଲେଖାରେ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ନିଜ କର୍ମକୁ ନେଇ ଜୀବନସାରା ସ୍ୱାଭିମାନରେ ବଞ୍ଚିବାକୁ ଭଲ ପାଉଥିବା ମଣିଷ ହେଲେ ସମସ୍ତଙ୍କର ପ୍ରିୟ ସୁବାସ ନନା। ତାଙ୍କର ଦୃଢ଼ ମନୋବଳ ଏବଂ ନିଷ୍ଠାପର କର୍ମ ତାଙ୍କୁ ଆଜି ଦେଇଛି ନୂଆ ପରିଚୟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।